ଏବେ ଆମର ଥମ୍ସଅପ୍ ଖୋଲା ହେବ ସୋମପେଟା ଥମ୍ସଅପ୍ ଆମର ଅଛନ୍ତି ରେଲୱେ ଡିପାର୍ଟମେଣ୍ଟରେ ଆମେ ଅଛନ୍ତି ଯିଏକି ପ୍ରଦୀପ କୁମାର ସ୍ୱାଇଁ ମାରି ଚାଲ ପୁଣି ଆମର ତାପରେ ଯିଏକି ଆମ ବାଲୁରୁ ବଙ୍ଗଳା ରୁମ୍ର ମ୍ୟାନେଜର ବେଶୀ ବି ନା ବାଲୁରୁ ବଙ୍ଗଳା ମିଚର ପକା ମିଟୁ ସେଟ୍ ଆପଣ ନେଉଛନ୍ତି ଆମର ମିଟୁ ସେଟ୍ ଦେଖିବା ତାଙ୍କୁ ହାଇଦର ଅଲିଙ୍କ ପୁଅ ଟିପୁ ସୁଲତାନ ସେ ବି ଟିକେ ଯୋଗଦାନ ଦେବେ। ତାପରେ ଭୁବନେଶ୍ୱର ରୁମ୍ର ଯିଏକି ନାମିଦାରୀ ପ୍ଲେୟର ଭଗବାନ ସିଏ ବି ଏବେ 3 ଢୋକେରେ ପୁରା ସନ୍ତୁଷ୍ଟ ଅଛନ୍ତି। ପୁଣି ହ୍ୟାଣ୍ଡ ଓଭର କଲେ ଆମର ଯିଏକି ତାଙ୍କୁ ପଚାରି ବୁଝିବା କେମିତି ଲାଗିଲା ଇଏ କୋଲ୍ଡ ଡ୍ରିଙ୍କସ୍